ହଉ ଯାହା ହଉଛି ହଉ ଯାହା ଜାଣି ତ କ'ଣ ତାଙ୍କ ସୁବିଧା ନ ଛାଡ଼। ବର୍ତ୍ତମାନ ଗାଁ ଗହଳିରେ ଯେଉଁ ଜାମୁକୋଳି ଆପଣମାନେ ଦେଖୁଛନ୍ତି ଏଇସବୁ ଜାମୁକୋଳି ମାର୍କେଟରେ କିଣିକି ଖାଇଥିବେ ଏବଂ ଅନଲାଇନରେ ମଗେଇ ହେଉଛି ଅନଲାଇନରେ ମଗେଇ ହେଉନି ଏଇଟା ଜଣା ନାହିଁ ଅନଲାଇନରେ ମଗେଇ ହେବନି। ତେଣୁକରି ଯେଉଁମାନେ ଖାସ୍ କରି ଗାଁରେ ବସବାସ କରୁଛନ୍ତି ସେମାନେ ତାଙ୍କ ପାଇଁ ଗୌରବ ଆଉ ଗୌରବର କଥା। କାରଣ ଗାଁରେ ଯେଉଁ ଭଳିଆ ଗଛ ଆଉ ବୃକ୍ଷଲତା ଆମକୁ ଦେଉଛି ଫଳମୂଳ ତା କେଉଁଠି ଦେଉନି। ଟାଉନ୍ ସହରରେ କେବଳ ଲୋକମାନେ ଆତତାୟୀ ସବୁ ଜିନିଷ ଖାଇବା ପାଇଁ, ଉଦାହରଣ ସ୍ୱରୂପ ଜାମୁ, ତାଳ, କୁସୁମ କୋଳି, ଖଜୁରୀ କୋଳି ଇତ୍ୟାଦି ସବୁ ଖାଇବା ପାଇଁ ସେମାନେ ବହୁତ ଆତତାୟୀ। କିନ୍ତୁ ଆମମାନେ ଆତତାୟୀ ନୁହେଁ ଏଇଥିପାଇଁ କି ଜାମୁକୋଳି ପ୍ରତିବର୍ଷ ଆମର ଆସୁଛି ନା ନାହିଁ ପ୍ରତିକୂଳ ଆସୁଛି ଆଉ ତାକୁ ଆମେ ଖାଉଛେ। ଆଉ କିଣିକି ଖାଇବା ମୁଁ କହିବି ଏତିକି, କିଣିକି ଖାଇବା ଆଉ ଗଛରୁ ତୋଳି ଖାଇବା ଭିତରେ ଆକାଶଟି ଦେଖା, ଆକାଶ ଆଉ ପାତାଳଟି ଦେଖା, ପାତାଳ ତଫାତ। ତେଣୁକରି ବର୍ତ୍ତମାନ ଜାମୁକୋଳିକୁ ଯେଉଁ ଖାଇବାର ଯେଉଁ ମଜା ତା ଭିତରେ ଯେଉଁ କଡ଼କଡ଼ ହେଇକି ସେ ଚୋବା ହେବ ଏବଂ ମଞ୍ଜି ପକେଇ ଦେଖିବୁ ଜାଣିବେ ହେଲା ମଞ୍ଜି। କୁହନ୍ତି କି ଡାଇବେଟିସ୍ ହେଲେ এই ମଞ୍ଜି ଗୁଣ୍ଡ କରି ଖାଇଲେ ବି ବହୁତ ଉପକାରିତା ଅଛି। ତେଣୁକରି ଆମର ତ ଡାଇବେଟିସ୍ ହେଇନି, ଆମେ ମଞ୍ଜି ପକେଇ ଦେଉଛି ସିଆଡ଼େ ପକେଇଦେଲି। ବର୍ତ୍ତମାନ ଜାମୁକୋଳି ତୋଳିକି ଆମେ ଖାଉଛେ। ଆମର ଆଉ ଗୋଟେ ପିଲା ସାଥୀ ଆମର ରହିଛି ଗଛ ଉପରେ ଦେଖିକି ଜୁମ୍ କରି ଆଣେ, ସେ ତୋଳିକି ତାର ଆଣିବ ପଲିଥିନରେ ମେଞ୍ଚେ 2-4 କେଜି ତୋଳିଲାଣି ମୁଁ ଶୁଣିବାକୁ ପାଉଛି ନା ଦେଖିବାକୁ ପାଉଛି। ବର୍ତ୍ତମାନ ଜାମୁକୋଳି ଶେଷରେ ଏତିକି କହିବି ଯେ ଜାମୁକୋଳି ପ୍ରତି ସିଜନ୍ ୱାଇଜ୍ ମାନେ ଯେଉଁ ଋତୁରେ ଯେଉଁ ଫଳମୂଳ ଆସୁଛି ତାକୁ ଖାଆନ୍ତୁ, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହେବ। ତେଣୁକରି ଜାମୁକୋଳି ଖାଇବାର ମଜା କହିଲେ ନ ସରେ, କାହିଁକିନା ଭିଡ଼ିଓଟା ମୁଁ କରୁଛି, ମୁଁ ଖାଉଛି। ତେଣୁକରି ଯିଏ ଦେଖୁଛି କେବଳ ପାଟିରେ ଲାଳ ଗଡ଼ିବ। ଏଥିସହିତ ଜାମୁକୋଳି ଖାଇବି ବିଦାୟ ନେଲି, ବାଏ ବାଏ।